ଆଳୁ ଅଣ୍ଡା ସିଝା ବସେଇଲି। ଗ୍ୟାସ୍ ଅଣ୍ଡା ସିଝିକି ସିଟି ମାଇଲା। ତାପରେ ଗ୍ୟାସ୍କୁ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିକି ଆସିଲି, ପିଆଜ ରସୁଣ କାଟିଲି, ତାପରେ ଅଦା କାଟିଲି, ଟମାଟୋ କାଟିଲି, ଜିରା ଟିକେ ପକେଇଲି, ଗ୍ରାଇଣ୍ଡରରେ ବାଟିଲି। ଗ୍ରାଇଣ୍ଡର ବାଟି ସାରିଲା ପରେ ଅଣ୍ଡା ସିଝିଥିବା ଅଣ୍ଡା ଥଣ୍ଡା ହେଇଯାଇଥିଲା, ତାକୁ ସେଇଠୁ ଚୋପା ଛଡ଼େଇଲି, ଆଳୁ ଚୋପା ଛଡ଼େଇଲି। ଗ୍ୟାସ୍ରେ କଡ଼େଇ ତତେଇଲି। ତତି ଯାଇଥିବା କଡ଼େଇରେ ତେଲ ପକେଇଲି। ତେଲ ପକେଇ ତା ଦେହରେ ଅଣ୍ଡା ଆଗ ଭାଜିଲି। ଅଣ୍ଡା ଟିକେ ଭାଜି ହେଲା ପରେ ତା ଦେହରେ ଆଳୁ ପକେଇଲି, ଆଳୁ ବି ଭାଜିଲି। ସେଠୁ ଗୋଟେ ଥାଳିଟାକୁ କାଢ଼ିନେଲି। ତତଲା କଡ଼େଇରେ ତେଲ ଟିକେ ପକେଇଲି। ତେଲ ପକେଇକିରି ତା ଦେହରେ କ'ଣ କଲି? ଫୁଟଣ ଫୁଟେଇଲି। ଫୁଟଣ ପକେଇକିରି ଆଗ ଲଙ୍କା ଗୁଣ୍ଡ ଟିକେ ପକେଇଲି କଲର୍ ଆସିବା ପାଇଁ। ତାପରେ ବଟା ହେଇଥିବା ମସଲାକୁ ପକେଇଲି। ବଟା ହେଇଥିବା ମସଲା ପକେଇକି ତାପରେ ଧନିଆ ଗୁଣ୍ଡ ପକେଇଲି। ଧନିଆ ଗୁଣ୍ଡ ଦେଇକିରି ତା ଦେହରେ ହଳଦୀ ଗୁଣ୍ଡ ପକେଇଲି, ତା ଦେହରେ ଲୁଣ ଟିକେ ପକେଇଲି, ଟିକେ ଚିକେନ୍ ମସଲା ପକେଇଲି, ଟିକେ ମଟନ୍ ମସଲା ପକେଇଲି। ପକେଇକି ସେ ମସଲାକୁ ଘାଣ୍ଟିଲି। ସେ ମସଲା କଷିବାକୁ ଦେଲି। ଭଜା ହେଇଥିବା ଅଣ୍ଡା ଆଳୁକୁ ତା ଦେହରେ ପକେଇଲି। ତା ଦେହରେ ପୁଣି ଆଉ ଟିକେ କଷିଲି। କଷିକିରି ତା ଦେହରେ ପାଣି ଯୋଗାଡ଼ିଲି। ପାଣି ଯୋଗାଡ଼ିକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା, ତାପରେ ତରକାରୀ ହେଲା ପରେ ଗରମ ମସଲା ଦେଇକି ସେଠୁ ଗ୍ୟାସ୍କୁ ବନ୍ଦ କରିଦେଲି। ସେଠୁ ଆଣି ବାଢ଼ି ଖାଇଲି। ବଢ଼ିଆ ଲାଗୁଛି ରେ।